फ्रेंड्स वेलकम टू माय चैनल। हमें वर्तमान बाहर मालिका वर्णित आमर नेमाल मठ आम बाहर बर्तमान तापर आम आपको लगे दुई घंटा पर आम पहुँचबू नेमाल मठ नेमाल मठ विषय आपण जन बाहर समस्ते मो झी मो पु आम भोरु बाहरी थिवारु बाटरे गोटे होटेल देखिलु सेठारे जलखिया करिया पय रहिलु। जलखिया अत्यंत स्वादिष्ट थिलाव्य स्थल परे आमन यात्रा आरंभ करि देलु। मते लागुथाय जेमिति महाप्रभु तांकर दर्शन पय आम मानकु हात थारी डाकुछन्ति। सालेपुर स्थित नेमाला मठर महात्म्य अनेक महापुरुष अच्युतानंद आम दुनियार आगकु कौन कौन घटिब तार विवरणी मालिकार सबु मालिकारे सबु गोटी गोटी करी वर्णना करिछन्ति। वर्तमान आपण माने ब्रिजर उभय पार्श्वर दृश्य को टिके देखन्तु। एहार प्राकृतिक दृश्य अतीब सुंदर। ओडिशार सबु जगार भगवान जमिति प्राकृतिक दृश्य को भरी देइछंती। ओडिशार गोटे कला संस्कृतिर राज्य एठारे सबु जगार मठ मंदिर पिकनिक स्पॉट अवस्थित अछि। आमे दीर्घ 4 घंटार यात्रा परे आउ किछि समय भितरे नेमाल मठ निकटरे पहुँचवा। वर्तमान देखंतु कटक स्थित बालीयात्रा पड़िया रे थिबा एही सुंदर गेट टिकु एठारे कार्तिक मासरे गोटे यात्रा हुए। एहा विश्व प्रसिद्ध बालीयात्रा। एठारे लक्ष लक्ष लोक एकत्रित होंती। देखंतु एही गेट टीर सुंदर दृश्य। गेट टी अतीब सुंदर देखा जाउछि। वर्तमान आमे मठ निकटरे पहुँचिलु। देखंतु मुख्य गेट्र दृश्य। तापरे आमे भीतर को जीवा। वर्तमान आमे आसी मठ भितरे पहुँचिलु। प्रथमे आपण माने प्रभुंकर दर्शन टिके करंतु। तापरे आमे ही मठर पूरा दृश्य देखाइबु। मठ भितर दृश्य को देखंतु। आपण माने मध्यो एठाकु आसंतु ओ दृश्य को देखंतु। आपण माननको मनरे गोटिए भक्तिभाव सृष्टि होइजो। एठारे पहुँचिला परे गोटिए अलगा प्रकार शांति अनुभव करिपारिबे। टिके भल भावरे प्रभुंकर दर्शन करंतु। एहा परे आमे आपण माननकु मठर चतुर्पार्श्वर दृश्य देखाइबु। जदि आमे देखिबा एही मठर चतुर्पार्श्वरे बठ वृक्ष एवं अश्वस्थ वृक्ष भरी होई रहिअछि। एही सबु वृक्ष गुड़ी पूजा मध्य करा जाउ अछि। देखंतु एही सबुर दृश्य। मंदिर चतुर्पार्श्वरे बट वृक्ष एवं अश्वस्थ वृक्ष थिबारु उक्त जगाटी अत्यंत ठंडा अनुभव होउछि। ଏହି ମଠର ଚାରୋଟି ଦ୍ୱାର ଅଛି। ଆମେ ଆମର ଆପଣମାନଙ୍କୁ ପ୍ରଥମେ ପ୍ରଥମ ଦ୍ୱାରଟି ଦେଖାଇଅଛୁ। ତାପରେ ଦେଖନ୍ତୁ ଏହି ଦ୍ୱିତୀୟ ଦ୍ୱାରର ଦୃଶ୍ୟ।
ଏ ଦ୍ୱାର ଗୁଡ଼ିକ କାହିଁକି ଅଛି ଆମେ ମନ୍ଦିରର ପୂଜକଠାରୁ ପଚାରି ବୁଝିବା। ବର୍ତ୍ତମାନ ଦେଖନ୍ତୁ ଆପଣମାନେ ତୃତୀୟ ଗେଟ୍ର ଦୃଶ୍ୟକୁ। ଗେଟ୍ ନିକଟରେ ମାଆଙ୍କର ଛୋଟ ମନ୍ଦିରଟି ଅଛି, ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଏଠାରେ ଗୋଟିଏ ଶନିଶ୍ଚର ଠାକୁରଙ୍କର ଛୋଟ ମନ୍ଦିରଟିଏ ମଧ୍ୟ ଅଛି। ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏହି ଗଛ ମୂଳରେ ହନୁମାନଜୀଙ୍କର ମୂର୍ତ୍ତି ମଧ୍ୟ ଅଛି, ଏଠାରେ ହନୁମାନଜୀ ପୂଜା ପାଉଛନ୍ତି। ତାପରେ ଆମେ ଚତୁର୍ଥ ଗେଟ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଗୋଟିଏ ବଡ଼ କଥା ହେଲା, ଏଠାରେ ବଜରଙ୍ଗ ବାଲିଙ୍କର ଭକ୍ତ ବାନରମାନଙ୍କର ଅବସ୍ଥିତି ମଧ୍ୟ ଅଛି। ସେମାନେ ଭକ୍ତମାନଙ୍କ ଠାରୁ ପ୍ରସାଦ ଯେପରି ମାଗୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ପ୍ରସାଦ ସେବନ କରିବା ପାଇଁ ଦେଲୁ। ଆନନ୍ଦରେ ସେମାନେ ଆମ୍ଭମାନଙ୍କ ଠାରୁ ପ୍ରସାଦ ଗ୍ରହଣ କଲେ। ତାପରେ ଆମେ ମଠର ମହାତ୍ମା ଜାଣିବା ପାଇଁ ଜଣେ ମହାତ୍ମାଙ୍କର ଦର୍ଶନ ପାଇଲୁ ଏବଂ ସେ ନିଜେ କ'ଣ କହୁଛନ୍ତି ଶୁଣନ୍ତି। ବିଷ୍ଣୁ ବିଶ୍ରାମ ସ୍ଥାନ ଏହି ଗୁପ୍ତ ହେଲ ପ୍ରଭୁଙ୍କ ଆଜ୍ଞା ଘେନି ସେ ମୁହିଁ ରଖି ଏହି ତମେ ନେ ମାଳ ନେଇକି ଯାଇଛନ୍ତି, ତେଣୁ ଏଇଠି ଆସିକିରି ରହିଲେ ପ୍ରଭୁଙ୍କ ଆଜ୍ଞାକୁ ନେଇକିରି। ତାପରେ କ'ଣ ଏଠି ଅଛି, ତେଣୁ କରି ରାମ ମହାମହିମ ଶୁକ ମୁନିଙ୍କର ଏଠି ଆଶ୍ରମ କୁଇନ୍ତା ପୁତ୍ର ପୁଣି ଅରଜୁନ ଧନୁ ରଖିଥିଲା ଏବଟ ମଧ୍ୟ ଏବଟରେ ଅଛି ଅନେକ ସୁଖ ରାମ ଅନେକ ସୁଖ କମଳା ବସନ୍ତି ଏବଟ ଶିଖ ବୁଝିଲି କ'ଣ ଯୋଉଠି ଲକ୍ଷ୍ମୀ ଅଛନ୍ତି ନାରାୟଣ ଅଛନ୍ତି, ତାହେଲେ କେଉଁଠି ଅଛନ୍ତି ରତ୍ନାକର ତମ ଗୃହ ଗୃହିଣୀ ଚପତମା ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ କରିଛନ୍ତି ଶ୍ରୀକ୍ଷେତ୍ର ନୀଳାଦି କନ୍ଦର ଆନନ୍ଦୀ ମନ୍ଦ୍ରାଳୟ ମନ୍ଦିର ଯେମିତି ଯାହା ଅଛି ଅନୁଭବ ଆପଣଙ୍କୁ ଆସୁଛନ୍ତି ଏଠି ସେହି ପ୍ରକାର ଅନୁଭୂତି ଆସୁଛି କି ନ ଆସୁଛି ଏଇଟା ହେଉଛି ଭକ୍ତର କଥା, ଭକ୍ତ ମନକୁ ତ ଆମେ କହିବୁ। ସେଥିପାଇଁ ଭଗବାନ ଏଠି ରହିଲେ କ'ଣ କହିଲେ ବକୁଳ ମୂଳରେ ରହି ଦେଖନ୍ତୁ ଏଇଠି ତ ବଉଳ ଗଛ ଅଛି ଦେଖନ୍ତୁ ଫାଳେ ଅଛି ଆଉ ଫାଳେ ନାହିଁ, ହେଲେ ବକୁଳ ମୂଳରେ ରହି ପଞ୍ଚ ସଖା ମାନେ ଦେଖିଲୁ ଯାଇ ଦୁଃଖ ଗଲା ଦୂର ହୋଇ ତେଣୁ ଏ ବେଦିକି ଆଠ ଆଠଟି ଏଇ ଦେଖିଲେ ଆପଣ ଚାରି ଦ୍ୱାରେ ଚାରି ବେଦ ରହନ୍ତି ଏଇ ବେଦ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ଦେଖିଲେ ବ୍ୟବହାର ଦେଇ ଏହା କ'ଣ ଆଠ କଳିରେ ଆଠଟି କଳ ଚାରିଟି ଦ୍ୱାର ଅଛି ଚାରି ଦ୍ୱାରଟା ହେଉଛି ଚାରିଟି କଳ ଆଉ ଦୁଇ ଚାରିଟା କଳ ରହିଗଲା ହେଲେ ଆଠ କଳ ଚାରି ଦ୍ୱାରେ ଚାରି ବେଦ ରହନ୍ତି ଅଷ୍ଟଦିଗପାଳ ଖଟୁ ଅଛନ୍ତି ତେଣୁ ଆଠଟି ଦିଗ ଖଟିଲେ କ'ଣ ନା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଅଗ୍ନି ଐଶାନ୍ୟ ନୈଋତ୍ୟ ବାୟୁ ଅର୍ଦ୍ଧ ଉର୍ଦ୍ଧ ତଳେ ଅର୍ଦ୍ଧ ଉପରେ ରହିଲେ ଉର୍ଦ୍ଧ ତଳେ ରହିଲେ
ତାପରେ ଅଷ୍ଟାଧିକପାଳକ ଏ ଷୋଳ ସହସ୍ର ଗୋପିକା ମେଳନ ଯେଉଁଠି ଗୋପୀ ଗୋପାଳ ମାନେ ଅବତାରଣ କରନ୍ତି ସେ କ'ଣ ହୁଏ ରାସ କ୍ଷେତ୍ର କହିଲେ ଦ୍ୱାଦଶ ଯୋଜନ ମନ ଲାଗିଛି ରାହାସ ଅନନ୍ତ ଶୟନ ଏଠି ବିଜୟ ପୁରୁଷ ଅଖିଳା ଭିତରେ ତୁ କହିକି ପାରିଲେ ପରମ୍ରହ୍ମ ପ୍ରଭୁଙ୍କୁ ଦେଖିବୁ ଜେନି ଡୋଲି କହିଲେ କହିକି ଯେ ବ୍ରହ୍ମମୟ ନ ପାରିବୁ ଖୁସି କୋଟି କୋଟି ବ୍ରହ୍ମା ମାନେ ସେ ସ୍ଥାନ ଅଛନ୍ତି ଯେଉଁଠି କୋଟି କୋଟି ବ୍ରହ୍ମା ମାନେ ଅଛନ୍ତି ପଶିପାରିବା ଆମେ ଆମେ କେଉଁଥିରେ ଯିବା ଯୋଡ଼ିଏ କଥାରେ ଆମେ ପଳେଇବା ପ୍ରଭୁ କହିଲେ ଯୋଡ଼ିଏ କଥା ତୁ ଧର ସେଥିରେ ହେଇଯିବ ଆଉ କିଛି ଦରକାର ନାହିଁ ଆମେ ଏତେ କଥା ଏ ସ୍ଥାନ କଥା ବୁଝିବା କ'ଣ ଆମର ତ ଯେଉଁମାନେ ମୁନି ଋଷି ମାନେ ବିଭ୍ରମିତ ହେଇଛନ୍ତି ଆମେ କ'ଣ କରିବା କହିଲେ କ'ଣ ଲକ୍ଷେ ଶାଳଗ୍ରାମ ମହିମା ଯୁକ୍ତି ଯତ୍ନେ ସ୍ଥାପିଲେ ନେଇ ଅନନ୍ତେ ବଟ ମୂଳ ରଜ ଯେବେ ଭଟିବ ରୋଗ ବ୍ୟାଧି ଅଙ୍ଗ କ୍ଲାସଟି ଯିବ ଅପୁତ୍ରୀ ଜନେ ପୁତ୍ରପ୍ରାପ୍ତ ହେବ ମନର ମାନସ ପୂର୍ଣ୍ଣ ହୋଇବ ଗାୟତ୍ରୀ ମନ୍ତ୍ର ମୁଖ୍ୟ ଉଚ୍ଚାରଣ ଏ ବଟ ଦେବ ପଦେ ପ୍ରଶାସନ ଯାହା ମାଗିବ ତାହା ଦେବ ଆପଣ ଦୁଇ ହାତରେ ମାଗିବେ ସେ ଚାରି ହାତରେ ଦେବ ଦୁଇ ହାତରେ କେତେ ନେବେ ଆପଣ ତେଣୁ ସକଳ କର୍ମ ପରିହରି ଯେ ମୋର ପାଦେ ଆଶା କରି ତାହାର ନିର୍ବାହର ଭାର କାନ୍ଧରେ ରହିଛି ମୁଁ ଆପଣ କେତେ ଦୂରରୁ ଆସିଛନ୍ତି ମୁଁ ଜାଣିନାହିଁ ଆପଣ କ'ଣ ପାଇଁକି ଆସିଛନ୍ତି ମୁଁ ଜାଣିନି ମୁଁ ଆପଣଙ୍କୁ କିଛି ପାଇବାର ନାହିଁ କିନ୍ତୁ ମୁଁ ଚାହୁଁଛି ଏଡ଼େ ପ୍ରଭୁ ଆଶ୍ରେ କରିଣ ମନୁ ନଗଲା ମାନ ଶ୍ରୀବିମ୍ବା ଅଧରେ ବୋଲି ତ ଭକ୍ତ ମୋର ଜୀବନ ସେ ଏଡ଼େ ପ୍ରଭୁ ଆଶ୍ରା କରିକିରି ସେ ଆପଣ କହୁଛନ୍ତି ଭକ୍ତ ମୋର ଜୀବନ ଆପଣମାନେ ହେଉଛନ୍ତି ତାଙ୍କର ଜୀବନ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବାକୁ ଯାଉଛୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ରେ ଦବାଇଦେବେ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।